ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜିର ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ବଡ଼ସାହି ବ୍ଲକ ଅଧୀନ ମାଣତିରୀସ୍ଥିତ ବାବା କଖାରୁଆ ବୈଦ୍ୟନାଥ ହାୟର ସେକେଣ୍ଡାରୀ ସ୍କୁଲ ବନ ମହୋତ୍ସବ ପରିପ୍ରେକ୍ଷୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଙ୍ଗଳବାର ଅପରାହ୍ନ 3:30ରେ ଆୟୋଜିତ ହୋଇଯାଇଛି। ଯୁବ ରେଡ଼କ୍ରସ୍ ପକ୍ଷରୁ ଆୟୋଜିତ ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୁବ ରେଡ଼କ୍ରସ୍ ପରାମର୍ଶଦାତା ଅଧ୍ୟାପିକା ସଂଘମିତ୍ରା ନାୟକଙ୍କ ନେତୃତ୍ୱରେ ଯୁବ ରେଡ଼କ୍ରସ୍ଙ୍କର ସ୍ୱେଚ୍ଛାସେବୀମାନେ ବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ କରିଥିଲେ। ସ୍କୁଲ ଅଧ୍ୟାପିକା ଅମିତା ପଣ୍ଡା ଯୋଗ ଦେଇ ସ୍ୱେଚ୍ଛାସେବୀମାନଙ୍କୁ ଅଧିକରୁ ଅଧିକ ଗଛ ଲଗାଇବା ସହିତ ଏହାର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ କରିବାକୁ ଆହ୍ୱାନ ଦେଇଥିଲେ। ପରିଚାଳନାରେ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟାପକ ଏବଂ ଅଧ୍ୟାପିକା, ଗଣଶିକ୍ଷା କର୍ମଚାରୀ ପ୍ରମୁଖ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଅବସରରେ ବନୀକରଣ ଏବଂ ଜଙ୍ଗଲ ସମ୍ପଦର ସୁରକ୍ଷା ସମ୍ପର୍କିତ ଏକ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ରାଜାବସା ନିକଟରେ ରାସ୍ତାକଡ଼ ସୁରକ୍ଷା ବାଡ଼କୁ ଧକ୍କା ଦେଇ କାର୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ 49ର ରାଜାବସା ନିକଟରେ ଦିବା 3 ଘଟିକା ସମୟରେ ଏକ କାର୍ ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼କୁ ଧକ୍କା ଦେଇ ରାସ୍ତା ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଅଳ୍ପକେ ସେଥିରେ ବସିଥିବା ଯାତ୍ରୀମାନେ ବର୍ତ୍ତି ଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଲୋକମାନେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମୋରଡ଼ା ଥାନା ସାନ ମୁଣ୍ଡାବଣୀ ପଞ୍ଚାୟତ ଅଧୀନ ଡୁଙ୍ଗିରି ସାହିରେ ବନ୍ଧୁକ ମୁନରେ ଚୋରି କରିବା ଘଟଣାରେ ମାମଲା ରୁଜୁ କରିଥିବା ପୋଲିସ ମଙ୍ଗଳବାର ଅପରାହ୍ନ 4ଟାରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସୂଚନା ମୁତାବକ, ଡୁଙ୍ଗିରି ସାହିରେ ସମୟ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ଘରେ ତାଲା ପକାଇ ଚାଷ କାମ କରିବାକୁ ବିଲକୁ ଯାଇଥିବା ବେଳେ ଘରକୁ ଫେରିବା ପରେ ଘରେ କବାଟ ମେଲା ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ରାସ୍ତା ପାର୍ଶ୍ୱରେ କଳା ରଙ୍ଗର କେଟିଏମ୍ ବାଇକ୍ ଧରି ଛିଡ଼ା ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଘର ଭିତରୁ ବାହାରି ଗୋଟିଏ ବାଇକ୍ରେ ଚାରି ଜଣ ପଳାଇ ଯାଇଥିବା ନେଇ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରିଥିଲା। ଏନେଇ ମଙ୍ଗଳବାର ଅପରାହ୍ନ ମୋରଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଚୋରି ସମ୍ପର୍କରେ ଏତଲାକାରୀ ଏବଂ ତାଙ୍କର ପତ୍ନୀଙ୍କ ବୟାନରେ ତାଳମେଳ ରହୁନଥିବା ଯୋଗୁଁ ପୋଲିସକୁ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାଫଳରେ ତାଲା ଭଙ୍ଗା ବା ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ଚୋରି ହେବା, ତାଙ୍କ ଏବଂ ବନ୍ଧୁକ ଦେଖାଇ ଲୁଟପାଟ ଘଟଣାର ସତ୍ୟତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ତାଲା ଭଙ୍ଗାଯିବାର କୌଣସି ଚିହ୍ନବର୍ଣ୍ଣ ରହିନଥିବା ବେଳେ ଘରେ ଗଚ୍ଛିତ ରଖାଯାଇଥିବା ଟଙ୍କା ଦେଖିବାକୁ ପାଇଥିଲେ। ପୁନଶ୍ଚ ଟଙ୍କାର ହିସାବ ନିକାଶ କୌଣସି ତାଳମେଳ ଠିକ୍ ଭାବରେ ରହୁନାହିଁ ବୋଲି ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟଠାରେ ସାମାନ୍ୟ ବର୍ଷାରେ ସରକାରୀ ଅଫିସ ଏବଂ କ୍ୱାର୍ଟରରେ ପଶୁଛି ପାଣି, ହେଉଛି କୃତ୍ରିମ ବନ୍ୟା। ଅଭିଯୋଗ କଲେ ବି ଫଳ ଶୂନ। କୃତ୍ରିମ ବନ୍ୟାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ବାରିପଦା ସହରସ୍ଥିତ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟର ଅଫିସ ଏବଂ ସରକାରୀ କ୍ୱାର୍ଟର। ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା ବେଳେ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀରେ ପାଣି ପଶିବା ଦ୍ୱାରା ଏଠାରେ ଥିବା ସରକାରୀ କ୍ୱାର୍ଟର ଗୁଡ଼ିକରେ ମଧ୍ୟ ପାଣି ପଶୁଥିବା ନେଇ ଅଭିଯୋଗ ହେଉଛି। ସେପଟେ ଏହାକୁ ଆସୁଥିବା ପଶୁ ପକ୍ଷୀ, ଗୃହପାଳିତ ଜୀବମାନଙ୍କର ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ଆଣ୍ଠୁଏ ପାଣିରେ ଚାଲି ଚାଲି ଯିବାକୁ ପଡ଼ୁଛି। ଏ ବର୍ଷ ଅନବରତ ବର୍ଷା ଲାଗି ରହିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏହାଛଡ଼ା ଏହି ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମର କୌଣସି ବିକଳ୍ପ ପନ୍ଥା ନାହିଁ। ପରବର୍ତ୍ତୀ ଖବର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଶ୍ରୀଜୀଉଙ୍କର ଅଧରପଣା ଏବଂ ନୀଳାଦ୍ରି ବିଜେ ଅନୁଷ୍ଠିତ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଏକ ସ୍ୱତନ୍ତ୍ରତା ରହିଛି। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଶ୍ରୀଜୀଉଙ୍କର ଅଧରପଣା ନୀତି ସମ୍ପନ୍ନ ହେବା ସହ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ବାହୁଡ଼ା ଯାତ୍ରା ସରିବା ପରେ ରାତ୍ରରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ନୀଳାଦ୍ରି ବିଜେ ପ୍ରକ୍ରିୟା ଆରମ୍ଭ ହୋଇ ତହିଁ ପରଦିନ ପ୍ରାୟ 3ଟା ସମୟରେ ନୀଳାଦ୍ରି ବିଜେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଅବସରରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବେତନଟୀ ରେଞ୍ଜ ତଥା ଥାନା ଅଧୀନ ଆସନବଣୀ ଏରିଆକୁ ମଙ୍ଗଳବାର ରାତି 11:30 ସମୟରେ ତିନିଟି ବଣୁଆ ହାତୀ ପଶି ଆସିଥିବା ନେଇ ସତର୍କତା ସୂଚନା ଜାରି କଲା ବନ ବିଭାଗ। ସୂଚନା ମୁତାବକ, ତିନିଟି ବଣୁଆ ହାତୀ ମୁଖ୍ୟ ଦଳରୁ ଅଲଗା ହୋଇ ଖାଦ୍ୟ ଅନ୍ୱେଷଣରେ ଏଣେତେଣେ ବିଚରଣ କରୁଥିବା ବେଳେ ମଙ୍ଗଳବାର ରାତି 11:30 ସମୟରେ ଆସନବଣୀ ଗାଁ ଭିତରକୁ ପଶି ଆସିବାକୁ ଉଦ୍ୟମ କରୁଥିବା ନେଇ ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ମୁତୟନ କରାଯାଇଥିବା ଗଜସାଥୀମାନଙ୍କୁ ଆଗୁଆ ସତର୍କ କରାଯାଇଥିଲା। ବର୍ଷା ରାତିରେ ବଣୁଆ ହାତୀମାନଙ୍କୁ। ଜନବସତିଠାରୁ ଦୂରେଇ ରଖିବାକୁ ଗଜସାଥୀମାନଙ୍କୁ ବେଶ୍ ନାକେଦମ ହେବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ମହାରାଣୀ ପ୍ରେମକୁମାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜିଲ୍ଲାସ୍ତରୀୟ ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି, ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଓଡ଼ିଶା ସାହିତ୍ୟ ଏକାଡେମୀ ସ୍ୱର୍ଣ୍ଣକ୍ଷେତ୍ର 2025 ପାଳନ ଅବସରରେ ମଙ୍ଗଳବାର ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ବିଭାଗ ଆନୁକୂଲ୍ୟରେ ମହାରାଣୀ ପ୍ରେମକୁମାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି, ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିନୋଦ ସିଂ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଏମ୍ପିକେ ସରକାରୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ କୁମାର ମହାନ୍ତ ପ୍ରତିଯୋଗିତା ଗୁଡ଼ିକୁ ଉଦ୍ଘାଟନ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଦିନ 10ଟାରୁ ଆରମ୍ଭ ହୋଇ 4ଟା ଯାଏଁ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଖୁଣ୍ଟା ବ୍ଲକଠାରେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଅନୁଷ୍ଠିତ। ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଚାଲୁ ରହିଥିବା ବେଳେ ଖୁଣ୍ଟା ବ୍ଲକରେ ମଧ୍ୟ ମଙ୍ଗଳବାର ଦିନ ପ୍ରାୟ 11ଟା ସମୟରେ ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ପୂର୍ବ ସରକାର ମାତ୍ର ଗୋଟିଏ ଦାବି ପୂରଣ କରିଥିବାରୁ ଏବଂ ଅନ୍ୟ ଦାବିଗୁଡ଼ିକୁ ଅଣଦେଖା କରିଥିଲେ। ବର୍ତ୍ତମାନର ସରକାର ଡ୍ରାଇଭର ମହାସଂଘକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଖୁଣ୍ଟାରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ଲାଗି ବସ୍, ଟ୍ରକ୍, କାର୍ ସହିତ ଅଟୋ ଗୁଡ଼ିକ ମଧ୍ୟ ଚଳାଚଳ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଜିଲ୍ଲାରେ ଆସନ୍ତା 14 ତାରିଖ ଯାଏଁ ପବନ, ବର୍ଷା ଏବଂ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ 14 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ହେବା ନେଇ, ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେବେ ଏ ନେଇ ବୁଧବାର ଦିନ ପ୍ରାୟ 1:10 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ରହିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।